ଭଗବାନ ସାତ ଶତ୍ରୁକୁ ବି ଏଭଳି ପୁଅ ତ କାହା କୋଳରେ ବି ନ ଦିଅନ୍ତୁ। ମାନେ ଯେଉଁ ପିଲାର ବାପା ମାଆଙ୍କର ମୂଲ୍ୟ ବୁଝିଲାନି, ବାପା ଜଣେ ଡ୍ରାଇଭର, ବାପାର ମୂଲ୍ୟ ନ ବୁଝି ପାହାଡ଼ ଉପରକୁ ଯିବାକୁ ସାହସ କଲା। 18 ବର୍ଷର ପିଲା ମାତ୍ର ଗୋଟେ ଆଇଫୋନ୍ ପାଇଁ, ଆଇଫୋନ୍ର ମୂଲ୍ୟ ଏତେ ଅଧିକ ହେଇଗଲା, ନିଜର ମୂଲ୍ୟ ବୁଝିଲାନି, ବାପା ମାଆଙ୍କର ମୂଲ୍ୟ ବୁଝିଲାନି। ତାପରେ ବି ସେ ଏତେ ବାଟକୁ ଗଲା ପରେ ଗାଁ ଲୋକ ବାପା ମା କାନ୍ଦିକି ତରସୁଥାନ୍ତି, ସେ ଷ୍ଟେପ୍ ବଢ଼େଇଲାନି। ବାପା ମା ଜାଣିନଥିଲେ, ତା ପୁଅର ଜୀବନ ପ୍ରତି ଡର ଥିଲା, ହେଲେ ଜାଣିନଥିଲେ ତା ସାଙ୍ଗରେ ବି ଆମେ 2 ଜଣ ଯିବୁ ବୋଲି। ସେ ବାପା ମାଆଙ୍କର କ'ଣ ଦୋଷ ଥିଲା ପୁଅଟିକୁ ଭଲ ପାଇବା? ଭାଇ, ମୁଁ ତ କହୁଛି ପିଲାମାନଙ୍କୁ ଏତେ କଥା, ମାନେ ଧନ ସମ୍ପତ୍ତି କିଛି ବ୍ୟାକଗ୍ରାଉଣ୍ଡ ଥାଉ ନଥାଉ, କିନ୍ତୁ ଭଲ ଶିକ୍ଷା ଦିଅ। ସେ ପିଲା ଠିକ୍ ଭୁଲ ବିଚାର କରୁଥିବ, ସେ ପିଲା ଭଲ ମନ୍ଦ ଦେଖୁଥିବ, ଜାଣୁଥିବ, ସମସ୍ତଙ୍କୁ ସମ୍ମାନ ଦେଉଥିବ, ନିଜକୁ ସମ୍ମାନ ଦେଉଥିବ। ଶିକ୍ଷିତ କରାଅ, ଭିତରୁ ଶିକ୍ଷିତ କରାଅ, ସାର୍ଟିଫିକେଟ୍ ଥାଉ ନଥାଉ। ବାପା ମାଆଙ୍କୁ ସବୁ ମୋର ରିକ୍ୱେଷ୍ଟ। ସେ ପିଲାଟି 18 ବର୍ଷର ପିଲା, ମହାରାଷ୍ଟ୍ରର ଯେଉଁ ପିଲାଟି ଗଲା, ତା ସାଙ୍ଗରେ ତା ବାପା ମା ବି ଚାଲିଗଲେ। କ'ଣ ମିଳିଲା? ସେ ପୁଅଟି ଯଦି ଆଜି ଜିଦ୍ଦି ନ କରିଥାନ୍ତା, ନା ସେ ପାହାଡ଼ ଠିକି ଯାଇଥାନ୍ତା, ନା ସେ ବାପା ମା ଯାଇଥାନ୍ତେ, ଆଜି ଭଲ ହସର ଖୁସିର ପରିବାର ଥାନ୍ତା। ବାପା ଡ୍ରାଇଭର, କେତେ କଷ୍ଟରେ ରାତି ଅନିଦ୍ରା ହେଇକି ମୋ ପୁଅ ମଣିଷ ହବ ବୋଲି ପଇସା ରୋଜଗାର କରୁଥାଏ। ହେଲେ ସେ ପୁଅ ସାତ ଶତ୍ରୁକୁ ବି ନ ଦିଅନ୍ତୁ, ସେ ପିଲାର ଯଦି ଟିକେ ବୁଦ୍ଧି ବିବେକ ଥାନ୍ତା, ମାନେ ସେ ଆଜି ଏମିତି ହେଇନଥାନ୍ତା। କ'ଣ ସେ ତ ଚାଲିଗଲାଣି, ତା ବିଷୟରେ କ'ଣ କହିବ? କିନ୍ତୁ ଭଗବାନ କରନ୍ତୁ ଏଭଳିଆ ପିଲା କାହାକୁ ଏ ବୁଦ୍ଧି, ଏ କୁବୁଦ୍ଧି କାହା ମୁଣ୍ଡରେ ନ ଦିଅନ୍ତୁ। ସବୁ ବାପା ମାଆଙ୍କୁ ରିକ୍ୱେଷ୍ଟ, ପିଲାଙ୍କୁ ଲାଡଲା ପ୍ୟାର କରନ୍ତୁନି, ତାକୁ ଠିକ୍ ଭୁଲ ଆଉ ସଂସ୍କାର ଦିଅନ୍ତୁ, ଏମିତି ନ ହବ। ତା ସକାଶୁ ସେ 2ଟା ବାପା ମାଆଙ୍କର ନିରୀହ ଜୀବନ ବି ଚାଲିଗଲା, ପୁରା ପରିବାର ନଷ୍ଟ ହେଇଗଲା ଆଇଫୋନ୍ ପାଇଁ, ଗୋଟେ ଜିଦ୍ଦି ପାଇଁ। ନମସ୍କାର, ରହିଲି।